ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଅନୁଗୁଳ ଜିଲ୍ଲାରେ। ଖାଲି ପଡ଼ିଥିବା ପଦବୀଗୁଡ଼ିକର ନାମ ଆପଣଙ୍କୁ କହିଦେଉଛି। ପ୍ରଥମ ପଦବୀ ରହିଛି ୱାର୍ଡ଼େନ୍ ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଆପଣଙ୍କ ଖାଲି ରହିଛି। ବୟସ ରହିଛି 30ରୁ 50 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ BA କିମ୍ବା BSc ସହିତ BED ମଧ୍ୟ କରିଥିବା ନିହାତି ଦରକାର। ଏଥିପାଇଁ ଆପଣଙ୍କ ସାଲାରୀ ରହିଛି 11,500 ଟଙ୍କା। ଦ୍ୱିତୀୟ ପଦବୀ ରହିଛି ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ୍ ଏବଂ ମ୍ୟାଥମେଟିକ୍ସ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି। BSc ସହିତ ଆପଣ BED କରିଥିବା ଦରକାର। ତୃତୀୟ ରହିଛି ସାଂସ୍କ୍ରିଟ୍ ଟିଚର୍, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି BA ସାଂସ୍କ୍ରିଟ୍ ଆପଣ କରିଥିବା ଦରକାର। ଏବଂ ଚତୁର୍ଥ ରହିଛି ଆପଣଙ୍କ ପାର୍ଟ ଟାଇମ୍ ଟିଚର୍ ଇଂଲିଶ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି BA ସହିତ BED କରିଥିବା ମଧ୍ୟ ନିହାତି ଦରକାର। ଏ ପାର୍ଟ ଟାଇମ୍ ଟିଚର୍ ଯେତେ ରହିଛି ସେଥିରେ ଆପଣଙ୍କ ବୟସ ସୀମା ରହିଛି 18ରୁ 35 ବର୍ଷ। ସାଲାରୀ ରହିଛି 5,000 ଟଙ୍କା ଏବଂ ଏଇ ଯେତେ ସବୁ ପଦବୀ ରହିଛି ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDF ଦ୍ୱିତୀୟ ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ, ତା ସହିତ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମେଟ୍ରିକ୍ର ସାର୍ଟିଫିକେଟ୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ କପି, ଏସବୁ ଡକ୍ୟୁମେଣ୍ଟ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ହେଉଛି ଟୁ ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର୍ RTE/ ସର୍ବଶିକ୍ଷା ଅଭିଯାନ ଅନୁଗୁଳ। ପିନ୍କୋଡ଼୍ଟି ହେଉଛି 759122। ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 31 ଅଗଷ୍ଟ 2018 ପହଞ୍ଚିବା ନିହାତି ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟର୍ରେ ଅଛନ୍ତି ଟ୍ୱିଟର୍ ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।